ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ରହିଛି ମନେ ପଡ଼ୁଛି ମୋ ମା କଥା। ଆଜିର ବିଷୟ ମନେ ପଡ଼ୁଛି ମୋ ମା କଥା। ମା କଥା ମୋର ବହୁତ ମନେ ପଡ଼ୁଛି। ଡାକେ ମୋତେ କେତେ ଶ୍ରଦ୍ଧା ସହକାରେ। କଥାରେ ତାର ସତରେ କି ଯାଦୁ ଅଛି, ଶୁଣିଦେଲେ ମନ ଭରିଯାଏ। ମା ଠାରୁ ଦୂରେଇ ରହିବାର ମୋ ଜୀବନରେ ଆସିଗଲା ପ୍ରଥମ କଷ୍ଟପୂର୍ଣ୍ଣ ମୁହୂର୍ତ୍ତ। ମା ଠାରୁ ଦୂରେଇ ରହିବାର ମୋ ଜୀବନରେ ଆସିଗଲା ପ୍ରଥମ କଷ୍ଟପୂର୍ଣ୍ଣ ମୁହୂର୍ତ୍ତ। ତା କଥା ମୋର ମନେ ପଡ଼ୁଛି ଆଜି, ଆଖିରୁ ଲୁହ ବି ଆସିଯାଉଛି। ସବୁବେଳ ପାଇଁ ସେ ଯତ୍ନବାନ ଥାଏ କେବଳ ଆମମାନଙ୍କ ପାଇଁ। ତାକୁ ଆସିଲେ ବି ଯେତେ ବାଧା, ନିଜେ ନ ଖାଇ ଆମ ପାଇଁ ରଖେ, ସେଥିରେ ସେ ଆନନ୍ଦ ନିଏ। ଖାଇଲା ବେଳେ ବହୁତ ଅଝଟ କରୁଥିଲି, ବହୁତ ଅଳି କରୁଥିଲି। ଜାଣିନଥିଲି କେତେ କଷ୍ଟ ଦେଇଥାଉ ମୋ ମାଆକୁ। କାରଣ ରୋଷେଇ କରି ଖାଇଲା ବେଳେ ଲାଗେ ମା କେତେ କଷ୍ଟ କରିଛି। କାରଣ ସେ କଷ୍ଟ ଆଜି ବି ଅନୁଭୂତ ହେଉଛି, ସେଥିପାଇଁ ଆଖିରୁ ଲୁହ ବି ଆସିଯାଉଛି। ସମୟରେ କେବେ କରିନି ବିଳମ୍ବ, ଥିଲେ ତା ପାଖରେ ଯେତେ ବି କମ୍ ସମୟ, ବରଂ ଆମ ପାଇଁ ନୂଆ ନୂଆ ଖାଦ୍ୟ ପରସି ଦେଇଛି, ବହୁତ ସ୍ୱାଦଯୁକ୍ତ ଖାଦ୍ୟ ଦେଇଛି। ଆଜି ଯେବେ ଖାଉଛୁ ଖାଦ୍ୟ ବନେଇ, ସେ ପୁଣି ଗୋଟିଏ ସ୍ୱାଦର। ମା କଥା ଭାରି ମନେ ପଡ଼ୁଛି। ସକାଳୁ ଉଠିବା ପାଇଁ କେତେ କଥା କହୁଥିବ ଶୋଇବା ପାଖରେ, କେମିତି ଶୀଘ୍ର ଉଠିବି, ନିତ୍ୟକର୍ମ ସାରି ଖାଇବୁ ଖାଦ୍ୟ। ଆଜି କେହି ନାହିଁ ମୋ ପାଖରେ। ଝୁରୁଛି ମାର ସେ କର୍ତ୍ତବ୍ୟକୁ, ନିଜେ ନ ଶୋଇ ଠିକ୍ ସେ ଆମକୁ ଜଗାଏ। ପୁଣି ଦିନେ କି ଦୁଇ ଦିନ ନୁହଁ, ସବୁଦିନ। ଏତେ ସବୁ କାମ ଘର ପାଇଁ କରିଲା ପରେ ବି ମା ସମୟ ଖୋଜୁଥାଏ କେମିତି କଥା ହେବ ଆମମାନଙ୍କ ସହ, ପଚାରୁଥାଏ ଆମ ଦୁଃଖ କଷ୍ଟ, କହିଦେଲେ ସେ କରିଦେବ ସମାଧାନ। ଆଜି ମୁଁ ଏକା ଏକା ହାରିଯାଇଛି ଜୀବନଚର୍ଯ୍ୟରେ। ମା, ତୋ ସାଥେ କଥା ହେବା ପାଇଁ କେତେ ଯେ ଝୁରୁଛି, ବୁଝି ମୁଁ ପାରୁନଥିଲି ସେତେବେଳେ, ଯେବେ ମୁଁ ରାଗି ଯାଉଥିଲି ତୋ ଉପରେ। ଯେବେ ଦେହ ଖରାପ ହେଉଥିଲା, ମା ପାଖେ ପାଖେ ରହୁଥିଲା। ପିଲାବେଳେ କେତେ ଯେ ରାତି କେତେ ଯେ ଦିନ ଆମ ପାଖରେ ବସି ବସି କାଟି ଦେଉଥିଲା। ନା ସେତେବେଳେ କେବେ ଦେଇଛି ଧନ୍ୟବାଦ, ନା କରିଛି ସାହାଯ୍ୟ। ମା ନୁହେଁ ସେ, ଜୀବନ୍ତ ଦେବୀ ସିଏ। ପାଠ ପଢ଼ିବାରେ ମନ କେବେ ହେଉନଥିଲା, ମନ ରହୁଥିଲା ଖେଳକୁଦରେ। ଆମ ହାତ ଧରି ସେ ଲେଖିବା ଶିଖେଇଛି, ପାଠ ପଢ଼ିବା ଶିଖେଇଛି, ପାଠ ବି ପଢ଼େଇଛି। ହୁଏତ ନିଜେ ନ ପଢ଼ିଥାଇପାରେ, କିନ୍ତୁ ଭଲ ମଣିଷ କରିବାରେ କେବେ ବି ଛୋଟ ଛୋଟ ସୁଯୋଗକୁ ସେ ହାତ ଛଡ଼ା କରିନି। କେତେ ଯେ କାଠୁ ଗାଳି ସହିଛି, କିନ୍ତୁ ଆମକୁ ବଡ଼ କରିବାରେ କେବେ ବି ହେଳା କରିନି। ମଣିଷ ପରି ମଣିଷ ଗଢ଼ି ଦେଇଛି। ତା ପାଇଁ ଯେତେ ବି ତ୍ୟାଗ କଲେ କମ୍ ରହିବ। ଯାହା କିଛି ବି ମୁଁ ତା ପାଇଁ କଲେ ବି ସବୁବେଳେ ଋଣୀ। ଆଉ କିଛି କହି ହେଉନି, କାରଣ ଏ ଆଖିର ଲୁହ ବୋଲ ବି ମାନୁନି। କାରଣ ଆଜି ମା କଥା ବହୁତ ମନେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବେଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।